କମ୍ପିଟେଟିଭ୍ ଏକ୍ସାମ୍ରେ କୌଣସି ବି ଜିନିଷ ଅସମ୍ଭବ ନୁହେଁ। ଯଦି ଆପଣ କଠିନ ପରିଶ୍ରମ କରୁଛନ୍ତି ଦେନ୍ ଆପଣଙ୍କ ପାଇଁ ସବୁ ଜିନିଷ ସମ୍ଭବ ହେଇପାରିବ। ତ ସେଇ ଅସମ୍ଭବକୁ ସମ୍ଭବ କରିକି ଦେଖାଇଛନ୍ତି ଜଣେ ବାଣିକ ଷ୍ଟୁଡେଣ୍ଟ। ଆସନ୍ତୁ ଆଜି ଆମେ ତାଙ୍କ ସହିତ କିଛି ପଦ କଥା ହେବା, ସେ କେମିତି ନିଜକୁ ପ୍ରିପେୟାର କରୁଥିଲେ ଫର୍ ଏକ୍ସାମ୍ ପାଇଁ, ବା କେତେ ଟାଇମ୍ ପଢ଼ୁଥିଲେ ସେ ନିଜକୁ ଦଉଥିଲେ, ବା ବାଣିକ ତାଙ୍କୁ କ'ଣ ହେଲ୍ପ କରିଛି ତାଙ୍କ ସକ୍ସେସ୍ ଷ୍ଟୋରୀ ବା ସକ୍ସେସ୍ ପାଇବା ପାଇଁ, ସେ ଉପରେ ଆମେ ତାଙ୍କ ସହିତ କଥା ହେବା। କଂଗ୍ରାଚୁଲେସନ୍ ଶଶାଙ୍କ। ଥ୍ୟାଙ୍କ ୟୁ ସାର୍। କୁହନ୍ତୁ ଆପଣଙ୍କୁ, ମାନେ ଫାର୍ଷ୍ଟ ଆପଣ କୁହନ୍ତୁ ଆପଣ କୋଉଠୁ ବିଲଙ୍ଗ୍ସ କରନ୍ତି ବା କେମିତି କ'ଣ? ସୋ ମୋ ନାଁ ଶଶାଙ୍କ ଆଣ୍ଡ ମୋର ଘର ଅନୁଗୁଳ ଓଡ଼ିଶାରେ। ମୁଁ ଗ୍ରାଜୁଏସନ୍ ଶିବରମନ କଲେଜରୁ କରିଛି, ଶିବରମନ କଲେଜ ଇଞ୍ଜିନିୟରିଂ କଲେଜ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବ୍ୟାଚ୍ରେ। ଯେତେବେଳେ ମୁଁ ପାସ୍ ଆଉଟ୍ ହେଲି ତ ସେ ସମୟରେ ମୋର ବହୁତ ସାରା ସାଙ୍ଗମାନେ ଆଇଟିରେ ଜବ୍ କରୁ, ଆଇଟି ପାଇଁ ପ୍ରିଫର କଲେ, ବଟ୍ ମୋର ସିଆଡ଼େ ଏତେ ଇଣ୍ଟରେଷ୍ଟ ନଥିଲା। ତ ତାପରେ ମୁଁ ଭାବିଲି କିଛି ଓଡ଼ିଶା ଭିତରେ ହିଁ କରିବାକୁ, ମାନେ ଓଡ଼ିଶା ଭିତରେ ନାହିଁ ମାନେ କିଛି ଗୋଟେ ବେଟର ଗଭର୍ଣ୍ଣମେଣ୍ଟ ଜବ୍, ଫର୍ ଦ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବାକୁ ଭାବିଲି। ଦେନ୍ ଆପଣ ଏଇଠି ଗୋଟେ କ୍ୱେଶ୍ଚିନ୍ ପଚାରିବେ ଆପଣଙ୍କୁ, ଦେନ୍ ଆପଣ ବାଣିଙ୍ଗ ବିଷୟରେ କେମିତି ଜାଣିଲେ କି ବାଣିଙ୍ଗ ଗୋଟେ ଅଛି ଅର୍ଗାନାଇଜେସନ୍ ଯିଏକି କୋଚିଂ ଦଉଛି ବା କମ୍ପିଟେଟିଭ୍ ଏକ୍ସାମ୍ ପାଇଁ? ସାର୍ ମୋର ଗୋଟେ ଦିନ ନାହିଁ, ବହୁତ ସାରା ସାଙ୍ଗ ବାଣିକୁ ବି ପଢିକି ସେମାନେ ଜବ୍ ପାଇଛନ୍ତି। ତ ମୁଁ ବି ଯେତେବେଳେ ଡିସିସନ୍ ନେଲି କି ଏଇ ଜିନିଷଟା କରିବାର ଅଛି, ତ ସବୁ ପ୍ରକାର ସାଙ୍ଗମାନଙ୍କୁ ଯେଉଁମାନେ କ୍ରାକ୍ କରିସାରିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ହେଲି ଆଣ୍ଡ ସେମାନେ ସଜେଷ୍ଟ କଲେ କି ଟୋଟାଲ ଭୁବନେଶ୍ୱରରେ ହିଁ ବାଣିକ ହିଁ ଗୋଟେ ଇନଷ୍ଟିଚ୍ୟୁଟ୍ ଯେଉଁଠାରେ କି ନେବା କଥା। ସୋ ମୁଁ ଭାବିଲି ବାଣିକରେ ହିଁ ଆଡମିସନ୍ ନେବି। ତାପରେ 2019ରେ ବାଣିକରେ ଆଡମିସନ୍ ନେଲି। ତାପରେ ଗୋଟେ ବର୍ଷ ବାଣିକରେ ପଢି ସାରିଲା ପରେ ତାପରେ ସେଲ୍ଫ ଷ୍ଟଡି ନିଜେ କଲି। ତାପରେ ବର୍ତ୍ତମାନ 2020ରେ ତ ମାନେ ମୁଁ ଏକ୍ସାମ୍ ଦେଇପାରିନି ବହୁତ ସାରା। ତାପରେ 2021ରେ ପ୍ରଥମ ଏକ୍ସାମ୍ SBI କ୍ଲର୍କ ଦେଲି ଆଣ୍ଡ ହୋପ୍ଫୁଲି ସେଇଟା ହେଇଗଲା। ଓକେ, ଦେନ୍ ଆପଣ ଯେଉଁ ବାଣିକରେ ଯେଉଁ କୋଚିଂ ଯେଉଁ ଜଏନ୍ କଲେ, ତାର କ୍ଲାସରୁମ୍ ଆପଣଙ୍କୁ କେତେ କ'ଣ ହେଲ୍ପ କଲା, ଯେଉଁ କ୍ଲାସରୁମ୍ ଷ୍ଟଡିଟା ଯେଉଁଟା ରହିଛି, ତ ସେଇଟା କେତେ ଆପଣଙ୍କୁ କ'ଣ ହେଲ୍ପ କରିଥିଲା? ସାର୍ ପ୍ରଥମ କଥା, ଟିଚର୍ସ ମାନେ ବାଣିକର ବହୁତ ହି ଭଲ, ବହୁତ ଇଣ୍ଟରାକ୍ଟିଭ ଆଣ୍ଡ ଏତେ ଷ୍ଟୁଡେଣ୍ଟ ଥିଲେ ବି ସେମାନେ ୱାନ୍ ଟୁ ୱାନ୍ ଯାଇକରି ଇଣ୍ଟରାକ୍ଟ କରନ୍ତି ସମସ୍ତଙ୍କ ସହିତ ଆଣ୍ଡ ଯାହା ବି କ୍ୱେଶ୍ଚିନ୍ ଆମେ ପଚାରୁ କ୍ଲାସରୁମ୍ ଭିତରେ ସେଇଠି ହିଁ ସେମାନେ ଟ୍ରାଏ କରନ୍ତି ତାକୁ ଏକ୍ସପ୍ଲେନ୍ କରିବା ପାଇଁ ଆଣ୍ଡ ହୋମୱାର୍କ ଦିଅନ୍ତି ଆଣ୍ଡ କୁହନ୍ତି କି ଯଦି ହୋମୱାର୍କ ସମୟରେ ଯଦି କିଛି ବି ଡାଉଟ୍ ତମର ବାହାରୁଛି ଦେନ୍ ତମେମାନେ କଲ୍ ବି କରିପାରିବ ଆମକୁ ଯେକୌଣସି ଟାଇମ୍ରେ ବି। ତ ଏଇ ଜିନିଷଟା ମୋତେ ବହୁତ ହି ଭଲ ଲାଗେ, କାହିଁକି ନା ପରେ ଆମେ ସେ ଡାଉଟ୍ଟା ଭୁଲିଯାଉ ପଚାରିବା ପାଇଁ କ୍ଲାସ୍ରେ ବି ହଉଛେ, ବଟ୍ ଏଭଳି କଲ୍ କରିବା ମୋତେ ବହୁତ ଭଲ ଲାଗିଲା ସେ ଜିନିଷଟା। ତାପରେ ଷ୍ଟୁଡେଣ୍ଟ ମାନେ ଆଖପାଖରେ ବହୁତ ହି ଭଲ ଥିଲା ଆଣ୍ଡ କ୍ଲାସରୁମ୍ ଭିତରେ ବହୁତ ହି ଏନ୍ଜୟ କରିକରି ଆମେ ପଢ଼ୁ, ମାନେ ଲାଇକ୍ ଏମିତି ବୋରିଂ ବିଲକୁଲ ବି ଫିଲ୍ ହୁଏନି। ସାର୍ ମାନେ ପାଠ ବି ପଢ଼ାନ୍ତି ଆଣ୍ଡ ବହୁତ ମଜା ମସ୍ତି ବି କରନ୍ତି। ସୋ ବହୁତ ବହୁତ ଏଣ୍ଟରଟେନିଂ ଜର୍ଣ୍ଣି ଥିଲା ସାର୍। ଦେନ୍ ଯେଉଁ ବାଣୀ ଯେଉଁ ବୁକ୍ ଆପଣଙ୍କୁ ପ୍ରୋଭାଇଡ୍ କରୁଛି, ତ ସେ ବୁକ୍ ଆପଣଙ୍କୁ କେତେ କ'ଣ ହେଲ୍ପ କରିଥିଲା? ସାର୍ ନିହାତି କ୍ଲାସରୁମ୍ରେ ପାଠ ପଢି ସାରିଲା ପରେ ପ୍ରାକ୍ଟିସ୍ ପାଇଁ ତ ବହୁତ ସାରା କ୍ୱେଶ୍ଚନ୍ ଦରକାର ଆଣ୍ଡ ବାଣୀ ବହୁତ ସାରା ବୁକ୍ ଦେଇଥିଲା ସେ ସବୁକୁ। ଆଇ ଥିଙ୍କ ଯିଏ ବି ସେ ସବୁକୁ ପ୍ରାକ୍ଟିସ୍ କରିଦେଉଛି କମ୍ପ୍ଲିଟ୍ କରି, ହଁ ଆଇ ଡୋଣ୍ଟ ଥିଙ୍କ କେହି ନ ପାଇକି କେହି ଯାଉନଥିବେ। ସୋ ହଁ, ସେଲ୍ଫ ଷ୍ଟଡି ପାଇଁ ବହୁତ ହି ଭଲ, କ୍ୱେଶ୍ଚନ୍ ପ୍ରି ହଉ କି ମେନ୍ସ ହଉ କ୍ୱେଶ୍ଚନ୍ର କ୍ୱାଲିଟି ମୋତେ ବହୁତ ହି ଭଲ ଲାଗିଲା ଆଣ୍ଡ ବୁକ୍ସର ଓଭରାଲ୍ କ୍ୱାଲିଟି ବହୁତ ହି ଭଲ ଥିଲା। ଦେନ୍ ଆପଣ ଯେଉଁ କମ୍ପ୍ଲିଟ୍ କଲା ପରେ ଟେଷ୍ଟ ସିରିଜ୍ ବାଣିକରୁ ନେଇଥିଲେ, ତ ଆଉ ତ ଫାକଲ୍ଟି ମାନେ ଆପଣଙ୍କ ସହିତ ଯେଉଁ ଡାଉଟ୍ ଯାହା ବି ରହୁଥିଲା ସେଇଟା କ୍ଲାସ୍ରେ କମ୍ପ୍ଲିଟ୍ କରାଉଥିଲେ ୟା ଏକ୍ସଟ୍ରା ଟାଇମ୍ ବି ଆପଣମାନଙ୍କୁ ଦେଉଥିଲେ? କ୍ଲାସ୍ରେ ବି ବହୁତ ସାରା କମ୍ପ୍ଲିଟ୍ ହଉଥିଲା, ତାପରେ କିଛି କିଛି କ୍ଲାସ୍ ବି ରଖା ହଉଥିଲା ଡାଉଟ୍ କ୍ଲିୟରିଂ କ୍ଲାସେସ୍ ପାଇଁ ସେପାରେଟ୍ କେବଳ। ଆପଣ ଏଇ ଯେଉଁ ସଫଳତା ପାଇଲେ, ତ ତା ବିଷୟରେ କହିବେ କି ଆପଣ ପର୍ ଡେ କେମିତି କ'ଣ ପଢାପଢି କରୁଥିଲେ ବା କେତେ ଟାଇମ୍ ଆପଣ ପଢ଼ୁଥିଲେ, କେତେ ଟାଇମ୍ କୋଉ କୋଉ ଟପିକ୍ ଆପଣ ଦଉଥିଲେ ଯୋଉଟା କି ଆପଣଙ୍କୁ ହେଲ୍ପ କଲା କି ଏକ୍ସାମ୍ ପାଇଁ, ବା କେତେ ଟାଇମ୍ ମକ୍ ଟେଷ୍ଟ ଦଉଥିଲେ ବା କେତେ ଟାଇମ୍ ଅଦର ଟପିକ୍ସ ପଢୁଥିଲେ? ସବୁ ପ୍ରଥମ କଥା, ସକାଳୁ ମୁଁ 6:30-6:30 ପାଖାପାଖି ଉଠିଯାଏ, ଦେନ୍ ତାପରେ ନିଜର ନିତ୍ୟକର୍ମ ସାରିକି କିଛି ସେଲ୍ଫ ଷ୍ଟଡି କରେ, ଯେକୌଣସି ମୋର ରୁଟିନ୍ ଅନୁସାରେ ମୁଁ ନିଜ କାମ କରେ। ତାପରେ ବ୍ରସ୍ ଫ୍ରସ୍ କରିକି ନିଜ ସବୁ କିଛି ଜିନିଷ କରିକି ତାପରେ ମକ୍ ଟେଷ୍ଟ ଦେବାକୁ ବସେ। ମାନେ ମୁଁ ସବୁବେଳେ ଫିକ୍ସ କରିଥାଏ କି ଗୋଟେ ଦିନ ପ୍ରିର ଗୋଟେ ମକ୍ ଟେଷ୍ଟ ଦେବି, ଦେନ୍ ନେକ୍ସଟ ଡେ ମେନ୍ସର ଗୋଟେ ମକ୍ ଟେଷ୍ଟ, ତାକୁ ତାପରେ ଆନାଲାଇଜ୍ କରେ ଟୋଟାଲ ମକ୍ ଟେଷ୍ଟକୁ। ଦେନ୍ ତାପରେ ଲଞ୍ଚ କରିସାରିଲା ପରେ ଟିକେ ସମୟ ରେଷ୍ଟ ନେଇକି ତାପରେ ପୁଣି ନିଜ ରୁଟିନ୍ ଅନୁସାରେ ଯାହା ବି ମୁଁ ସେଦିନ ସ୍ପେସିଫାଇ କରିଥିବି ସେଇ ପର୍ଟିକୁଲାର ଟାଇମ୍ରେ ତାକୁ ଫଲୋ କରେ। ଦେନ୍ ରାତିରେ ଆଉ 3-4 ଘଣ୍ଟା ପଢିକି ତାପରେ 11:30-11:30 ପାଖାପାଖି ମୁଁ ଶୋଇଯାଏ। ଦେନ୍ ଆପଣ ଅଲମୋଷ୍ଟ ପର୍ ଡେ 7-8 ଆୱାର୍ସ ପଢ଼ନ୍ତି, ତା ସହିତ ବି ମକ୍ ଟେଷ୍ଟ।
ଆପଣ କିଛି ମେସେଜ ଦବା ପାଇଁ ଚାହିଁବେ ଆମର ବାନିକ ଷ୍ଟୁଡେଣ୍ଟ ମାନଙ୍କୁ? ଡେଫିନେଟଲି ସାର୍, ପ୍ରଥମ କଥା ମେସେଜ ତ ହଉଛି ସେମାନେ କନସେନଟ୍ରେଟ କରିକି ପାଠ ପଢିବା ଦରକାର, ଫୋକସ ରହିବା ଦରକାର, ବାକି ସବୁ ଜିନିଷ କରିବା ଦରକାର, ବଟ୍ ସେ ଜିନିଷକୁ ପାଠପଢାଟାକୁ ଭୁଲିକି ଅଲଗା ଜିନିଷରେ ଫୋକସ ଏତେ କରିବା କଥା ନୁହେଁ. ଆଣ୍ଡ ସବୁ ଆଉ ଗୋଟେ କଥା ହଉଛି ଲଗାତାର ପ୍ରୟାସ କରିବା ଦରକାର. ଲାଇକ୍ ଯେତେବେଳେ ସେମାନେ ଫେଲିୟର ପାଉଛନ୍ତି, ଓବିଅସ୍ଲି ସମସ୍ତେ ପାଇବେ ନିହାତି, ଗୋଟେ ଦୁଇଟା ଏକ୍ଜାମ୍ ଆସିବ ସେମାନେ କ୍ୱାଲିଫାଇ କରିବେନି, ବଟ୍ ସେମାନେ କଣ୍ଟିନ୍ୟୁଅସ୍ଲି ସେ ଜିନିଷଟାକୁ ଲାଗିବା ଦରକାର. ଆପଣ ଏହା ପରେ ବି ଆଉ କିଛି ଏକ୍ଜାମରେ କ୍ୱାଲିଫାଇ କରିଛନ୍ତି ରିସେଣ୍ଟଲି? ହଁ ସାର୍, ମୁଁ RRBPO ଆଣ୍ଡ IDBI ଆସିଷ୍ଟାଣ୍ଟ ମ୍ୟାନେଜର ଏକ୍ଜାମ୍ କଂଗ୍ରାଚୁଲେସନ ଫର ଦ୍ୟାଟ୍ ସାର୍. ଓକେ, ଦେନ୍ ଥ୍ୟାଙ୍କ ୟୁ ଟୁ ଶଶାଙ୍କ କି ସେ ତାଙ୍କର ଭାଲ୍ୟୁଏବଲ୍ ଟାଇମ୍ ଆମକୁ ଦେଲେ, ତାଙ୍କର ସକ୍ସେସ୍ ଜର୍ଣ୍ଣି ଯେଉଁ ଥିଲା ସେ ଆପଣମାନଙ୍କ ସହିତ ସେୟାର କଲେ, ତ ଥ୍ୟାଙ୍କ ୟୁ.